କଟକ ସହରକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। କିନ୍ତୁ ତାହାକୁ ପାଳନ କରୁନାହାନ୍ତି କଟକ ସହରର ବାସିନ୍ଦାମାନେ। ବିନା କାରଣରେ ଗାଡ଼ି ଧରି ବୁଲୁଛନ୍ତି ଏବଂ ପୋଲିସ ଭାଇମାନେ ପଚାରିବାରୁ ତାଙ୍କୁ କହୁଛନ୍ତି, ରେସନ୍ ଆଣିବାକୁ ଯାଉଛୁ କି ଓମ୍ଫେଡ଼୍ ଆଣିବାକୁ କିମ୍ବା ପନିପରିବା ଆଣିବାକୁ ଯାଉଛି। ତେବେ ଆପଣମାନେ ଦେଖୁଥିବେ, ବିନା କାରଣରେ ମଧ୍ୟ କିଛି ଅମାନିଆ ବୁଲୁଛନ୍ତି ରାସ୍ତାରେ। ତେବେ ଚାଲନ୍ତୁ, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ କୁଆଡ଼େ ଯାଉଥିଲେ ଏବଂ କେଉଁ କାର୍ଯ୍ୟରେ ଯାଉଥିଲେ, ଆପଣ ଆମକୁ ଟିକେ ଜଣାଇବେ କି? କୁଆଡ଼େ ଯାଉଛନ୍ତି ଆପଣ? ଘରକୁ ଯାଉଛନ୍ତି। କୁଆଡ଼େ ଯାଇଥିଲେ, କୁଆଡ଼େ? CMC staff. CMC staff. ସିଏ ତ ଥିଲେ ସିଏମ୍ସି ଷ୍ଟାଫ୍। ତେବେ ଚାଲନ୍ତୁ, ଆଉ ଜଣଙ୍କୁ ପୋଲିସ ଭାଇମାନେ ଅଟକେଇଛନ୍ତି, ଦେଖିବା ସିଏ କ'ଣ କହୁଛନ୍ତି, ସେ କେମିତି କ'ଣ କେମିତି ଯାଇ କ'ଣ ମେଡ଼ିସିନ କିଣିବାକୁ ଯାଇଥିଲେ ନା ମେଡ଼ିସିନ ଷ୍ଟାଫ୍? ମେଡ଼ିସିନ ନେଇକି ଆସିଲି। ତେବେ ଏ ଭାଇ ତ ମେଡ଼ିସିନ ପାଇଁ ଆସିଥିଲେ। ତେବେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆପଣ କୁଆଡ଼େ ଯାଇଥିଲେ, ଯାଉଛନ୍ତି? ମାଲଗୋଦାମ। ସଟ୍ଡାଉନ୍ ଅଛି ବା? ଗ୍ରୋସରୀ ସପ୍। ଗ୍ରୋସରୀ ସପ୍ ଯେ ଆପଣଙ୍କର ଟାଇମିଂ କେତେ କେତେ? ଯେ ରିଟେଲ୍ ହୋଲସେଲ୍ ପାଇଁ ଗୋଟେ ଟାଇମ୍ ନିର୍ଦ୍ଧାରିତ କରିଛନ୍ତି ଦେବେନ୍ଦ୍ର ସାହୁ। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାକେ ଆପଣ ଖୋଲା। ସେଟା ଗ୍ରୋସରୀ ଦୋକାନ। ଆପଣଙ୍କର ରିଟେଲ୍ ହୋଲସେଲ୍, ମାଲଗୋଦାମର ଯେଉଁ ରିଟେଲ୍ ହୋଲସେଲ୍ ରହିଛି, ତା ପାଇଁ ଗୋଟେ ନିର୍ଦ୍ଧାରିତ ସମୟ ଧାରଣ କରାଯାଇଛି। ଧାରଣା ହେଇଛି, ଯୋଉଟା ଆପଣଙ୍କ ରିଟେଲ୍ ହେଉଛି 12ଟା ଭିତରେ, କିନ୍ତୁ ହୋଲସେଲ୍ ଆପଣଙ୍କର ହୋଲସେଲ୍ ନା ରିଟେଲ୍? ହୋଲସେଲ୍ ପାଇଁକି ଯିବି ବର୍ତ୍ତମାନ। ବହୁତ ଲୋକଙ୍କ ତ ବହୁତ ପ୍ରତିକ୍ରିୟା ଏମିତି ଶୁଣିବାକୁ ପାଉଛନ୍ତି ପୋଲିସ ଭାଇ, ପୋଲିସ କର୍ମଚାରୀମାନେ। ଆପଣ ଦେଖୁଥିବେ, ଲୋକମାନେ ଅମାନିଆ ହେଉଛନ୍ତି ଏବଂ ବସ୍ ବି ମଧ୍ୟ ଚାଲୁଛି। ତେବେ ସଟ୍ଡାଉନ୍ରେ କେହି ମାନୁନାହାନ୍ତି ଏବଂ ସଟ୍ଡାଉନ୍କୁ ସମ୍ପୂର୍ଣ୍ଣ ରୂପେ ପାଳନ ମଧ୍ୟ କରୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ଚିକୁନଙ୍କ ସହ ମୁଁ ସୌମେଶ କୁମାର ପ୍ରଧାନ, ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍।